ଜୟ ଜଗନ୍ନାଥ। ମୁଁ ରଘୁନାଥ ବେହେରା, ପିବି ଟିମ୍ ଓଡ଼ିଶାର ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ସମସ୍ତେ କିଛି ନୂଆ ନୂଆ କ୍ଷେତ୍ରରେ ଆମ ପାଇଁ ସାମ୍ନା କରିବାକୁ ପଡ଼ୁଛି, ସେ ଟ୍ରଷ୍ଟ ୱାଲେଟ୍ ହେଉ, ବାଇନାନ୍ସ ହେଉ। ତ ଚାଲନ୍ତୁ, ଯେଉଁମାନେ ଫ୍ରେଣ୍ଡସ୍ ବାଇନାନ୍ସ ଦ୍ୱାରା ଆମେ ବିୟୁଏସ୍ଡି କିଣିବା, ଡଲାର କିଣୁଛେ ଏବଂ ପିବିସି ମେଟାକୁ ଆମେ ନେବା ପାଇଁ, ସିଡ୍ ପାର୍ଟନର ହେବା ପାଇଁ ସର୍ବପ୍ରଥମେ ଆପଣ ବାଇନାନ୍ସ ଆପ୍ଲିକେସନକୁ ଯେତେବେଳେ ଆପଣଙ୍କ ମୋବାଇଲରେ ଇନଷ୍ଟଲ୍ କରୁଛନ୍ତି, ତାକୁ ଭେରିଫିକେସନ୍ କରୁଛନ୍ତି, ଏସବୁ ପ୍ରକ୍ରିୟା ପରେ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ସେଇମାନଙ୍କୁ ମୁଁ ଆଜି କେମିତି ଆମେ P2P ମାଧ୍ୟମରେ ଆମେ ୟୁଏସ୍ଡି କିଣୁଛେ, ବିୟୁଏସ୍ଡି କିଣୁଛେ ଏବଂ ତାକୁ କେମିତି ଟ୍ରାନ୍ସଫର୍ କରୁଛେ, ୱିଡ୍ରାଲ୍ କରୁଛେ, ଆଜି ଆମେ ଶିଖିବା। ଆଉ ଆ ପରେ ମୁଁ ଆପଣମାନଙ୍କୁ ବାଇନାନ୍ସର କ୍ରିଏଟ୍ ୱାଲେଟ୍କୁ ଆମେ ନିଶ୍ଚିନ୍ତ ଦେଖିବା, କିନ୍ତୁ ଆଜି ଆମେ ଶିଖିବା ଯେ P2P ମାଧ୍ୟମରେ ବାଇନାନ୍ସ ଦ୍ୱାରା ଆମେ କେମିତି ୟୁଏସ୍ଡି ଆଉ ବିୟୁଏସ୍ଡି ଆମେ ପରଚେସ୍ କରିବା। ତ ଚାଲନ୍ତୁ, ସର୍ବପ୍ରଥମେ ଯେତେବେଳେ ଆପଣ ବାଇନାନ୍ସ ଖୋଲୁଛନ୍ତି, P2Pକୁ ଆପଣ କ୍ଲିକ୍ କରନ୍ତୁ। ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାରେ ତା'ର ପେଜ୍ ଆସିଯିବ। ପେଜ୍ ଆସିଗଲା ପରେ ଆମେ ଧରି ନିଅନ୍ତୁ ଆମେ ୟୁଏସ୍ଡିଟି କିଣିବା। ତ ୟୁଏସ୍ଡିଟି କିଣିବା, ବର୍ତ୍ତମାନ ଆମେ ଯେମିତି ଦେଖୁଛେ, ଆମ ସାମ୍ନାରେ କିଛି ରେଟ୍ ଲେଖା ହେଇଛି। କିନ୍ତୁ କିଛିଟା କ୍ଷେତ୍ରରେ ଫ୍ରେଣ୍ଡସ୍ ଏଇଆ ହୁଏ ଯେ ଆମକୁ କିଛି ଫିଲ୍ଟର ବା ଯେଉଁଠି ସିଲେକ୍ଟେଡ଼ କିଛି ଏକ୍ସଚେଞ୍ଜର ହିଁ ଠାରୁ ହିଁ କିଣିବାକୁ ପଡ଼ିବ, ଯେଉଁଠି ଆମେ ଆମର ପଇସାଟା ସୁରକ୍ଷିତ ରହିବ। ତ ଆପଣ ଦେଖନ୍ତୁ, ଡାହାଣ ପଟେ ଆପଣଙ୍କର ଫିଲ୍ଟର ଯେଉଁଠି ଲେଖା ହେଇଛି, ଫିଲ୍ଟରରେ ଆପଣ ଟଚ୍ କରନ୍ତୁ। ସପୋଜ୍ ମୁଁ ବର୍ତ୍ତମାନ କିଛି ଆମାଉଣ୍ଟର କିଣିବାକୁ ଚାହୁଁଛି। ଆପଣଙ୍କ ସାମ୍ନାରେ ଆମେ ଦେଖିବା। ତ ସେଇ 5500 ଟଙ୍କା ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଠି ଆପଣ ଦେଖନ୍ତୁ, ସବା ତଳେ "Only show ads from merchant", ଏଠି ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, କନଫର୍ମ କରନ୍ତୁ। କନଫର୍ମ କଲା ପରେ ଆପଣ ଦେଖିବେ, ଆପଣଙ୍କ ସାମ୍ନାରେ ଏଇଭଳି ଭାବରେ କିଛି ରେଟ୍ ଆସୁଛି। ତ ଏଠି ଆପଣ ଦେଖିବେ, ଯେଉଁଠି ସର୍ବନିମ୍ନ ରେଟ୍ ଅଛି 83 ଟଙ୍କା 99 ଏବଂ ତା ସାଇଡ଼୍ରେ ବାଏ ଅଛି। ଏ ବାଏକୁ ଆମେ ଟଚ୍ କରିବା। ଟଚ୍ କଲା ପରେ ଆମକୁ ଏଇଠି ପୁଣି ଦେଖିବା ଯେ ଏଠି 4000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଲିମିଟ୍ ଅଛି। ୟାକୁ ଧ୍ୟାନ ଦେଖିବେ। ଯଦି କାହାର 4000 ଟଙ୍କାରେ କିଣିବାର ଅଛି, ତ ଆପଣ ସେ 4000 ଟଙ୍କାର ହିଁ ଉପରକୁ ନେବେ। ଯଦି 3000 ଟଙ୍କାର ଅଛି, ଏଠି ଆମେ 3000 ଟଙ୍କା ଦେଲେ ନେଇପାରିବାନି। ଏଠି ସାବଧାନତା ସହିତ ଆମକୁ ସବୁକିଛି କରିବାର ଅଛି ଫ୍ରେଣ୍ଡସ୍, ନାହିଁ ତ ଆମ ପଇସା ବହୁତ ସମୟ ପର୍ଯ୍ୟନ୍ତ ସେଠି ବ୍ଲକ୍ ବି ହେଇଯାଇପାରେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ 5500 ଟଙ୍କାର ନେବା ପାଇଁ ଚେଷ୍ଟା କରୁଛି। ଏଠି ଆମେ ଦେଖୁଛେ, 5500 ଟଙ୍କାର ଯେତେବେଳେ ଆମେ ଏଣ୍ଟ୍ରି କରୁଛେ, 65.48 ୟୁଏସ୍ଡିଟି ମୋତେ ମିଳିବ। ମୁଁ ବର୍ତ୍ତମାନ ଏଠି କ୍ଲିକ୍ କରିବି "Buy with zero fee"। Friends, ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଆମ ପାଇଁ ବର୍ତ୍ତମାନ ଏ ପ୍ରକାର ବେଳେବେଳେ ବି ମେସେଜ୍ ଆସେ, କାହିଁକିନା ମୁଁ ଯେତିକି ସମୟ ଭିତରେ ଆକୁ ନେବା ପାଇଁ ଚାହୁଁଥିଲି, ଇଏ ବର୍ତ୍ତମାନ ଏ ରେଟ୍କୁ ଅପଡ଼େଟ୍ ହେଇଛି। ତ ଆମେ ବ୍ୟାକ୍ କରିବା। ପୁଣି ବ୍ୟାକ୍ କଲା ପରେ ଆକୁ ଆମେ ଆଉ ଥରେ ରିଫ୍ରେଶ୍ କରିନେବା। ତ ଦେଖନ୍ତୁ, ଏଠି ରେଟ୍ ଯେହେତୁ ଅପଡ଼େଟ୍ ହେଇଛି, ପୁଣି ଆଉ ଥରେ ମୁଁ ବାଏକୁ ଯିବି। ପୁଣି 5500କୁ ଏଣ୍ଟ୍ରି କରିବି। ଏଠି ପୁଣି ଜିରୋ ବାଏକୁ କ୍ଲିକ୍ କଲା ପରେ ଆମ ପାଖରେ ଏଇଭଳି କିଛି ଅପସନ୍ ଆସିଯିବ ଫ୍ରେଣ୍ଡସ୍, ଯେଉଁଠିକି ଆମେ ଦେଖିବା, ଏଠି ଆମ ପାଖରେ ଚାଟ୍ର ଅପସନ୍ ଅଛି। ଅର୍ଡ଼ର କ୍ରିଏଟେଡ଼୍ ଆମେ କରିଛେ। ଆମ ପାଇଁ ସବା ଉପରେ ଦେଖିବା ଯେ 14 ମିନିଟ୍ 46 ସେକେଣ୍ଡ ଆମ ପାଇଁ ଅଛି। ତ ଆରି ଭିତରେ ଆମକୁ ସବୁକିଛି କରିବାକୁ ପଡ଼ିବ। ତ ସର୍ବପ୍ରଥମେ ଆମେ ଦେଖିବା, ଇଏ ଚନ୍ଦ୍ରନ କେ ଯିଏ ଅଛନ୍ତି, ଚନ୍ଦ୍ରନ କେ ଆମର ଆମ ସାମ୍ନାରେ ସେ ଲାଇନ୍ରେ ଅଛନ୍ତି କି ନାହିଁ, ତାଙ୍କୁ ଆମେ ସର୍ବପ୍ରଥମେ ଚାଟ୍ରେ କ୍ଲିକ୍ କରିବା। ଏଠି ଚାଟ୍ରେ କ୍ଲିକ୍ କଲା ପରେ ଆମେ ତାଙ୍କୁ ହାଇ କରିବା କି "Hi, are you online?" ଆମେ ଏଇଟିକି ଶବ୍ଦ ତାଙ୍କୁ ଆମେ ମେସେଜ୍ କରିବା ଏବଂ ୱେଟ୍ କରିବା ତାଙ୍କର ରିପ୍ଲାଏ ପର୍ଯ୍ୟନ୍ତ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଓକେ ନ ଆସିଛି, ସେ ପର୍ଯ୍ୟନ୍ତ ଆପଣ ସାବଧାନତାର ସହିତ ରହିବେ। ହଁ, ଆମକୁ ଅପସନ୍ ଅଛି କ୍ୟାନସେଲ୍ କରିବାର, କିନ୍ତୁ ଯଦି ଆମେ ଦିନରେ ତିନି ଥର ଲଗାତାର କ୍ୟାନସେଲ୍ କରୁଛେ, ତାହେଲେ ଆମେ 24 ଘଣ୍ଟା ପର୍ଯ୍ୟନ୍ତ ଆଉ ପରଚେସ୍ କରିପାରିବା ନାହିଁ। ତେଣୁ ଆପଣଙ୍କୁ ଯେତିକି ସମୟ ବି ମିଳିଛି, ସେତିକି ସମୟ ଭିତରେ ଆପଣଙ୍କୁ ଏଇଟା ଟାସ୍କକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଆମେ କିଛି ସମୟ ୱେଟ୍ କରିନେବା, ଯେ ପର୍ଯ୍ୟନ୍ତ ତାଙ୍କର ରିପ୍ଲାଏ ନ ଆସୁଛି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ସର୍ବପ୍ରଥମେ ଆମେ ଯେଉଁମାନେ ସିଡ୍ ପାର୍ଟନର୍ ହେବାକୁ ଚାହୁଁଛନ୍ତି ପିବିସି ମେଟାରେ ତ ସେମାନେ ସର୍ବନିମ୍ନ 50 ବିୟୁଏସ୍ଡି ସହିତ ଆମେ ପିବିସି ମେଟାକୁ ନେଇପାରିବା ଆମେ ବିୟୁଏସ୍ଡି ମାଧ୍ୟମରେ। ତେଣୁ ମୁଁ ଚାହିଁବି ଯେ ଆପଣମାନେ ଯେଉଁମାନେ ବାଇନାନ୍ସରୁ ଡାଇରେକ୍ଟ ପରଚେସ୍ କରୁଛନ୍ତି, ତ ସେମାନେ ୟୁଏସ୍ଡି ମାଧ୍ୟମରେ କରିବାଟା ଆମ ପାଇଁ ବହୁତ ସୁବିଧା ହେବ। ୟୁଏସ୍ଡି, ବିୟୁଏସ୍ଡି ଭିତରେ ବହୁତ ଫରକ ନାହିଁ, କିନ୍ତୁ ବେଳେବେଳେ ବି ଆମକୁ କିଛି ନା କିଛି 10 ପଇସା, 20 ପଇସାର ଡିଫରେନ୍ସ ନିଶ୍ଚିନ୍ତ ଅଛି ଫ୍ରେଣ୍ଡସ୍। ତ ଆମେ ୟୁଏସ୍ଡିକୁ ଆମେ ନେବା, ୟୁଏସ୍ଡିକୁ ପୁଣି କେମିତି କନଭର୍ଟ କରିବା ବିୟୁଏସ୍ଡିରେ, ବିୟୁଏସ୍ଡିକୁ କନଭର୍ଟ କଲା ପରେ ଆମେ ପୁଣି ଆମେ ସେଇ ଟ୍ରଷ୍ଟ ୱାଲେଟ୍କୁ ପିବିସି ମେଟାକୁ ପଠାଇବା। ତ ଏ ପ୍ରକ୍ରିୟା ଭିତରେ ଆମେ ସମସ୍ତେ ୱେଟ୍ କରିବା। ତ କିଛି ସମୟ ପରେ ହୁଏତ ଆସିଯାଇପାରେ। ତ ଫ୍ରେଣ୍ଡସ୍, ଆମେ ଆଉ ଥରେ ବି ତାଙ୍କୁ ଲେଖିକି ଦେବା, ହାଇ ଲେଖିବା, ତ ସେମାନଙ୍କର ରିପ୍ଲାଏ ଆସିବା ପର୍ଯ୍ୟନ୍ତ। ତ ଏଇଠି ଆମ ପାଇଁ ଗୋଟେ ଶିଖିବାର କଥା ଏଇଥିପାଇଁ ଯେ ଆମେ ଏଇ ଲୋକ ପାଖରୁ ଯେଉଁ କିଣିବାକୁ ଚାହୁଁଛେ, ତ ସେ ଲୋକ ପାଖରେ କେତେ ଅପଡ଼େଟ୍ ସିଏ ଅଛି, ଅନଲାଇନ୍ ଅଛି କି ନାହିଁ, ଆମ କଥା ଶୁଣିପାରୁଛି କି ନାହିଁ, ଦେଖିପାରୁଛି କି ନାହିଁ। ତ ଯଦି ସେ ଅନଲାଇନ୍ରେ ନଥିବ, ହୁଏତ ଆପଣଙ୍କର ଏଇ ୟୁଏସ୍ଡି କିଣିବାରେ ବିଳମ୍ବ ହେବ ଏବଂ ବହୁତ ଲେଟ୍ରେ ଆପଣଙ୍କୁ ମିଳିବ। ତ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ତାଙ୍କର ଆମେ ଦେଖିଲେ ଯେ କିଛି ରିପ୍ଲାଏ ଆସିନି। ତ ଏଇଠି ଆପଣ ଦେଖନ୍ତୁ, ଆମ ପାଖରେ ଏ ପ୍ରକାର ଅପସନ୍ ଆସିଯିବ। ଏଠି ଆମକୁ ଲିଭ୍ ହେବାର ନାହିଁ ଫ୍ରେଣ୍ଡସ୍। ଏଠି ଆମେ ନୋ କରିବା, କାହିଁକିନା ଆମ ପାଖରେ ଆହୁରି ବି ସମୟ ଅଛି। ଯଦି ଆମ ପାଖରେ ଆଉ ସମୟ ନାହିଁ, ତାହେଲେ ଆମେ ତାକୁ କ୍ୟାନସଲ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା ତାଙ୍କର ରିପ୍ଲାଏ ଆସିଗଲା, "ପ୍ଲିଜ୍ ସେଣ୍ଡ"। ତ ଏଇଠି ଯେତେବେଳେ ସେ ଓକେ କରୁଛନ୍ତି, ଉପରେ ଆମେ ମେକ୍ ପେମେଣ୍ଟକୁ ଯିବା। ମେକ୍ ପେମେଣ୍ଟକୁ ଗଲା ପରେ ଆମକୁ ଏଇ ପ୍ରକାର ଅପସନ୍ ଆସିବ। ଆମେ ଫୋନ୍ପେରେ ଦେବା ନା ଗୁଗୁଲ୍ ପେରେ ଦେବା ନା ୟୁପିଆଇ ମାଧ୍ୟମରେ ଦେବା? ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଫୋନ୍ପେରେ ଦେବା ପାଇଁ ଚେଷ୍ଟା କରିବି। ଏ ଫୋନ୍ପେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ତାଙ୍କ ନାଁ ଆସିଲା ଚନ୍ଦ୍ରନ କେ ଏବଂ ତାଙ୍କ ତଳେ ନମ୍ବର ଆସିଲା ଏବଂ ସାଇଡ଼୍ରେ ଯେଉଁ ଛୋଟିଆ ଛୋଟିଆ ବକ୍ସ ଆପଣ ଦେଖୁଛନ୍ତି, ସେଇଠି ଟଚ୍ କଲେ ଆପଣଙ୍କର ଏଠି କପି ହେଇଯିବ। ତ ଏଠି କପି ହେଇଗଲା ପରେ ଆପଣ ଦେଖିବେ, ଆପଣଙ୍କର କପି ସକ୍ସେସଫୁଲ୍ ଲେଖିଲା। ତ ଆପଣ ଆକୁ ମିନିମାଇଜ୍ ହୋମ୍ ବଟନ୍କୁ ଚିପନ୍ତୁ ଏବଂ ଆପଣ ଯାଆନ୍ତୁ ଫୋନ୍ପେକୁ। ଫୋନ୍ପେକୁ ଗଲା ପରେ ଆପଣ ସେଠି ଯେତେବେଳେ ଟ୍ରାନ୍ସଫର୍ ଟୁ ମୋବାଇଲରେ ଆପଣଙ୍କର ଅପସନ୍ ଆସିବ, ସେ ଅପସନ୍ ଆସିଲା ପରେ ଆପଣ ତୁରନ୍ତ ସେଇ ନମ୍ବରକୁ ଯେଉଁ କପି କରିକି ଆଣିଥିବେ, ଦେଖନ୍ତୁ, ଟୁ ମୋବାଇଲ ନମ୍ବର ମୁଁ ଟଚ୍ କଲି। ଟୁ ମୋବାଇଲ ନମ୍ବରରେ ଯେତେବେଳେ ଟଚ୍ କରିବି, ଆପଣମାନଙ୍କର ସାମ୍ନାରେ ଏଇ ଯେଉଁ ସର୍ଚ୍ଚ ବାର୍ଟା ଆସିବ ଏବଂ ସର୍ଚ୍ଚ ବାର୍ ଆସିଲା ପରେ ଆପଣ ଏଇଠି ଟଚ୍ କରନ୍ତୁ। ଟଚ୍ କଲା ପରେ ଆପଣ ଏଇଠି ପେଷ୍ଟ କରନ୍ତୁ। ଯେଉଁ ନମ୍ବରକୁ ଆପଣ କପି କରିକି ଆଣିଥିଲେ, ଆପଣ ଏଇଠି ଆରାମରେ ପେଷ୍ଟ କରିପାରିବେ। ତ ଆସିଲା ପରେ ଏଠି ଆପଣ ଦେଖିବେ, କିଛି ସମୟ ପରେ ତାର ନାଁ ଶୋ କରିବ ଚନ୍ଦ୍ରନ କେନ୍ସ, ଚନ୍ଦ୍ରନ କେ କେ। ନିଶ୍ଚିନ୍ତ ଭାବରେ ଠିକ୍ ଅଛି। ତ ତାପରେ ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ଯେଉଁ ଆମାଉଣ୍ଟ ଆପଣ କିଣିବାକୁ ଚାହୁଁଛନ୍ତି, ଆପଣ ଆଉ ଥରେ ଚେକ୍ କରିଦେବେ ଯେ ମୁଁ କେତେ ଆମାଉଣ୍ଟର ପୁଟ୍ କରିଥିଲି। ଏଠି 5500ର ମୁଁ ପୁଟ୍ କରିଥିଲି। ଆପଣ 5500 ହିଁ ଆପଣ ଏଣ୍ଟ୍ରି କରିବେ। 5499 ବି କରିବେନି କି 5100 ବି କରିବେନି। ଆକୁ ଧ୍ୟାନ ଦେବେ। 5500ର ପରଚେସ୍ ଆପଣ କରୁଛନ୍ତି। ଏଠି ଆପଣ ପେକୁ ଯାଆନ୍ତୁ। ପେକୁ ଗଲା ପରେ ଆପଣ ଯେମିତି ପଇସା ଟ୍ରାନ୍ସଫର୍ କରୁଛନ୍ତି, ସେଇଭଳି ଭାବରେ ଆପଣଙ୍କର ପିନ୍ ଦେଇ ଆପଣ ଟ୍ରାନ୍ସଫର୍ କରିବେ। ଟ୍ରାନ୍ସଫର୍ କଲା ପରେ ଯେତେବେଳେ ଆପଣଙ୍କର ପେମେଣ୍ଟ ଟ୍ରାନ୍ସଫର୍ ଓକେ ହେଇଯାଉଛି, ତା'ର ଗୋଟେ ସ୍କ୍ରିନସଟ୍ ଆପଣ ରଖନ୍ତୁ ଏବଂ ପୁଣି ଏଗେନ୍ ଆପଣ ବାଇନାନ୍ସର ପେଜ୍କୁ ଆମେ ଯିବା। ଯେହେତୁ ଆମେ ପେମେଣ୍ଟ କରିଦେଲେ, ଆମେ ବର୍ତ୍ତମାନ ଏଠି ଦେଖିବା, ଆମେ ଅଲରେଡ଼ି ପେମେଣ୍ଟ କରିଛେ। ପୁଣି ଆଉଥରେ ସେ ଚାଟ୍କୁ ଆମେ କ୍ଲିକ୍ କରିବା। ଚାଟ୍କୁ କ୍ଲିକ୍ କଲା ପରେ ଏଠି ଆମେ ଲେଖିବା ଯେ ପେମେଣ୍ଟ ଡନ୍, ବର୍ତ୍ତମାନ ମୁଁ ପେମେଣ୍ଟ କରିସାରିଛି ଆଉ ପ୍ଲିଜ୍ ରିଲିଜ୍। ଆପଣ ଏତିକି ଶବ୍ଦ ଲେଖି ତାକୁ ଓକେ କରିଦିଅନ୍ତୁ ଏବଂ କିଛି ସମୟ ଆପଣ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଆମେ ଏଠି କିଛି ସମୟ ଦେଖିବା ଯେ order will be cancel 9.5 minutes। ତ ଆମେ ଏଇ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ଫ୍ରେଣ୍ଡସ୍। ନିଶ୍ଚିନ୍ତ ଭାବରେ ଆମର ସେ 865.47 USD ଆମ ପାଖରେ ରିଲିଜ୍ ହେଇଯିବ। ତ ଉପରେ ଆମର ଟାଇମ୍ ଚାଲିଛି 8 ମିନିଟ୍ 51 ସେକେଣ୍ଡ। ଆମେ ଅପେକ୍ଷା କରିବା ଯେ ପର୍ଯ୍ୟନ୍ତ ଏଇଠି ଆମ ପାଖରେ ଅପସନ୍ ନ ଆସିଛି। ତ ସେଇ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ଏବଂ କୌଣସି ଜିନିଷରେ ବି ଆମେ ଟଚ୍ କରିବା ନାହିଁ। ଆମେ କିଛି ସମୟ ୱେଟ୍ କରିଯିବା, ଦେଖିବା ଆମକୁ କେତେ ସମୟ ଭିତରେ ସେ ରିଲିଜ୍ କରୁଛନ୍ତି। ତ ଯଦି ଆପଣଙ୍କୁ ସେ ଟିକେ ଲେଟ୍ କରୁଛନ୍ତି, ଆପଣ ପୁଣି ବି ଏଠି ଚାଟ୍ ଅପସନ୍କୁ ଯିବେ। ଚାଟ୍ ଅପସନ୍କୁ ଯାଇକି ପୁଣି ଆପଣ ଲେଖିପାରିବେ ଯେ "I'm waiting, please, please release." ତ ସେ ପର୍ଯ୍ୟନ୍ତ ସାବଧାନତାର ସହିତ ଆମେ ଏ ପରଚେସ୍କୁ ଧ୍ୟାନ ଦେବା, ଯେ ପର୍ଯ୍ୟନ୍ତ ଆମ ପାଖରେ ସଠିକ୍ ଟାଇମ୍ ଭିତରେ ନ ଆସିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ସେଇ ସମୟ ଭିତରେ ଆମେ ଆମର ଯେଉଁ ୟୁଏସଡିଟି ତାଙ୍କଠାରୁ ପରଚେସ୍ କରିଛେ ଚନ୍ଦନ କେଙ୍କ ଠାରୁ, ସେ ନିଶ୍ଚିନ୍ତ ଭାବରେ ପାଇସାରିଛନ୍ତି। ତ ଏଠି ଆମେ ଫୋନ୍ପେରେ ଆମେ କରିଥିଲେ, ଆଉ ଥରେ ଦେଖିଦେବା। ହଁ, ଏଠି ଆପଣମାନଙ୍କୁ ମୁଁ କହିଦେବି ଯେ ଆପଣ ଯେତେବେଳେ ପେମେଣ୍ଟ କରୁଛନ୍ତି, ଟ୍ରାନ୍ସଫର୍ ନୋଟିଫାଏ ସେଲର୍କୁ କ୍ଲିକ୍ କରିବେ। କାହିଁକିନା ମୁଁ ଏଥିପାଇଁ ଆପଣଙ୍କୁ କରୁନଥିଲି ଯେ ଆପଣମାନେ ଜାଣନ୍ତୁ ଯେ ଆମେ ଯେ ପର୍ଯ୍ୟନ୍ତ ଟ୍ରାନ୍ସଫର୍ ନୋଟିଫାଏ ସେଲର୍କୁ କ୍ଲିକ୍ ନ କରିଛେ, ସେ ପର୍ଯ୍ୟନ୍ତ ସେ ରିଲିଜ୍ କରିବେ ନାହିଁ। ତ ଏଇଠି ଆମେ ପେମେଣ୍ଟ କରିସାରିଛେ ଯେହେତୁ, ଆମେ ତାଙ୍କୁ ଓକେ କରିଦେଲେ ଯେ ବର୍ତ୍ତମାନ ଆମ ପାଖରେ ଏ ପ୍ରକାର ଗୋଟେ ମେସେଜ୍ ଆସିଯିବ ଯେ ସେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ଆମ ପାଖରେ ସେ ରିଲିଜ୍ କରିବେ। ତ ଆମେ ଚାଟ୍ରେ ବି ଆମେ ଲେଖିଦେଲେ। ତ ଦେଖିବା ସିଏ କ'ଣ ମେସେଜ୍ କରିଛନ୍ତି। "Please click transfer seller notify button." Okay, ଯେହେତୁ ସେ ମେସେଜ୍ କଲେ, ମୁଁ ସେଟାକୁ କ୍ଲିକ୍ କଲି। ଆପଣ ଏଠି ଯେଉଁ କ୍ରସ୍ ଚିହ୍ନ ଦେଇଛି, କ୍ରସ୍ ଚିହ୍ନକୁ କେବେ ଆପଣ ମାରିବେ ନାହିଁ। ଆପଣ ଏଠି ବ୍ୟାକ୍କୁ ମାରିପାରିବେ। ବ୍ୟାକ୍କୁ ମାରିଲେ ଆପଣ ଏ ପେଜ୍ ଆସିବ। ଦେଖନ୍ତୁ, ଆମ ପାଖରେ ଏତିକି ସେ ରିଲିଜ୍ କରିଦେଲେ। ତାକୁ ଡନ୍ କରିବା ଯେ ଆମେ ଯେତିକି କିଣିବାକୁ ଚାହୁଁଥିଲେ, ଆମ ପାଖରେ ସେତିକି ପହଞ୍ଚିଗଲା, ଡନ୍ ହେଇଗଲା। ତ ଆପଣ ସିମ୍ପଲ୍ ଗୋଟେ ଚାଟ୍ରେ ଆପଣ ତାଙ୍କୁ thank you ଜଣାନ୍ତୁ ଯେ "Thank you so much." ଆମେ thanks କରିଦେଲେ ଏବଂ ତାପରେ ପୁଣି ଆମେ ବ୍ୟାକ୍କୁ ଯିବା। ବ୍ୟାକ୍କୁ ଗଲା ପରେ ଦେଖନ୍ତୁ, ଏଇଠି ଗୋଟେ ପଜିଟିଭ୍ ଆସିବ, କାହିଁକିନା ଯେହେତୁ ସେ ଆପଣଙ୍କୁ ଠିକ୍ ଟାଇମ୍ ଭିତରେ ଆପଣଙ୍କୁ କମ୍ପ୍ଲିଟ୍ କରିକି ଦେଇଛନ୍ତି। ଆପଣ ତାଙ୍କୁ ପଜିଟିଭ୍ ଗୋଟେ ଅପସନ୍ ଦିଅନ୍ତୁ ଏବଂ ବର୍ତ୍ତମାନ ଆମେ ବାହାରି ଆସିବା। ତ ଏବେ ପୁରା ବ୍ୟାକ୍ କରିଯିବା ଫ୍ରେଣ୍ଡସ୍। ବର୍ତ୍ତମାନ ଆମେ ଦେଖିବା ଆମ ୱାଲେଟ୍ରେ ଆମେ ଯେଉଁ କିଣିଲେ, ଆମ ପାଖରେ ପହଞ୍ଚିଲା କି ନାହିଁ। ତ ଫ୍ରେଣ୍ଡସ୍, ଏଇଠି ଆମ ଭିତରେ କନଫ୍ୟୁଜନ୍ ହୁଅନ୍ତି ଯେ ମୁଁ ଯେଉଁ ଡଲାର କିଣିଲି, ସେ କୁଆଡ଼େ ଗଲା? ତ ଏଇଠି ଆପଣ ୱାଲେଟ୍କୁ ଆସିଲା ପରେ ଆପଣ ସର୍ବପ୍ରଥମେ ଫଣ୍ଡିଙ୍ଗକୁ ଯିବେ, କାହିଁକିନା ଆମେ ଯେଉଁ ଜିନିଷ କିଣନ୍ତି, ସେଇଟା ଫଣ୍ଡିଙ୍ଗରେ ଆସେ। ଫଣ୍ଡିଙ୍ଗ ଗଲା ପରେ ଆମେ ଦେଖିବା, ଏଇଠି ଆମକୁ ଶୋ କଲା ଯେ 65.47 USDT ମୋତେ ଶୋ କଲା। ଏଇଠି ଆପଣ ତାକୁ ଟ୍ରାନ୍ସଫର୍କୁ ଆପଣ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆମେ ଯାହା କିଣିଥିବା, ଫଣ୍ଡିଙ୍ଗରୁ ଆମର ମେନ୍ ୱାଲେଟ୍କୁ ନେବାର ଅଛି। ତ ସର୍ବପ୍ରଥମେ ଆପଣ ତାକୁ ଟ୍ରାନ୍ସଫର୍କୁ କ୍ଲିକ୍ କରିବେ। ଟ୍ରାନ୍ସଫର୍କୁ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଶୋ କରିବ ଯେ ଆପଣଙ୍କର ଯେଉଁ ଜିନିଷଟା ଫଣ୍ଡିଙ୍ଗରେ ଅଛି, ତାକୁ ସ୍ପଟ୍ ୱାଲେଟ୍କୁ ନେବେ। ଏଠି ବିଟିସି ଲେଖା ହେଇଛି। ବିଲକୁଲ ଆମେ ୟୁଏସଡି କିଣିଛେ, ୟୁଏସଡିକୁ ଟଚ୍ କରିବା। ଦେଖିବା, ଆମେ ଆ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଆମେ ଯାହା କିଣିଛେ, ମ୍ୟାକ୍ସିମମ୍ ଜାଗାରେ ଆମେ କ୍ଲିକ୍ କରିବା, ତ ସମ୍ପୂର୍ଣ୍ଣ ଆମର ମେନ୍ ୱାଲେଟ୍କୁ ଟ୍ରାନ୍ସଫର୍ ହେଇଯିବ। ଏବେ ଟ୍ରାନ୍ସଫର୍ ସକ୍ସେସଫୁଲ୍ ହେଇଗଲା। ଆମେ ପୁଣି ଉପରେ ଟଚ୍ କରିବା, ସ୍ପଟ୍କୁ ଯିବା। ଦେଖନ୍ତୁ, ଏଠି ଆପଣ ରିଫ୍ରେଶ୍ କଲେ ଆପଣଙ୍କର ସ୍ପଟ୍ ୱାଲେଟ୍ରେ ବର୍ତ୍ତମାନ ଆସିଗଲା। ଯେହେତୁ ମୋ ପାଖରେ ଆଗରୁ କିଛି ଡଲାର ଥିଲା, ତେଣୁ ସେଇଟା ପ୍ଲସ୍ ହେଇକି ଦେଖାଗଲା। ତ ଏବେ ଆମେ ଯିବା ଯେ ୟୁଏସଡିରୁ ଆମେ କେମିତି ଆମର ବିୟୁଏସଡି କରିବା, କନଭର୍ଟ କରିବା। ତ ମୁଁ ଆଧରୁ କିଛି ଡଲାର ବର୍ତ୍ତମାନ ବିୟୁଏସଡି କରିବାକୁ ଚାହୁଁଛି। ତ ଆପଣ ମଝିରେ ଦେଖନ୍ତୁ, ସବା ତଳେ ଯେଉଁଠି ଟ୍ରେଡ଼୍ ଅଛି, ଏ ଟ୍ରେଡ଼୍କୁ ଆପଣ କ୍ଲିକ୍ କରନ୍ତୁ। ଟ୍ରେଡ଼୍କୁ କ୍ଲିକ୍ କଲା ପରେ ସବା ଉପରେ ଆପଣ ଦେଖନ୍ତୁ, କନଭର୍ଟର ଅପସନ୍ ଆସିବ। ଆଉ କନଭର୍ଟକୁ ଟଚ୍ କରନ୍ତୁ। କନଭର୍ଟକୁ ଟଚ୍ କଲା ପରେ ଆପଣଙ୍କୁ ଏ ପ୍ରକାର ଗୋଟେ ଯେଉଁ ପେଜ୍ ଖୋଲିବ, ଏଠି ଆପଣଙ୍କୁ ୟୁଏସଡିଟି, ତଳେ ବିଟିସି ଦେଖିଛି। ଆମକୁ ୟୁଏସଡିରୁ ବିୟୁଏସଡି କରିବାକୁ ପଡ଼ିବ। ଆପଣ ତଳେ ଟଚ୍ କରନ୍ତୁ ଏବଂ ବିୟୁଏସଡିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କୁ ସର୍ଚ୍ଚ କରନ୍ତୁ ଯେ ଆପଣ କେତେ ଡଲାର ଆପଣ ବିୟୁଏସଡି କରିବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ, ସପୋଜ୍ ମୋତେ 60 ଡଲାରର ବିୟୁଏସଡି କରିବାର ଅଛି। ମୋତେ 60କୁ ମୁଁ ମେନସନ୍ କଲି ଏବଂ ତଳେ ଆପଣ ପ୍ରିଭ୍ୟୁ କନଭର୍ସନରେ ଟଚ୍ କଲା ପରେ ପୁଣି ଏଇଠି ଆପଣ ଯେଉଁ ଟାଇମିଂ ଚାଲୁଛି, ତାରି ଉପରେ ଆଉ ଥରେ ଟଚ୍ କଲା ପରେ ହିଁ ଆପଣଙ୍କର ଏଇଟା ସକ୍ସେସ୍ ହେବ। ଦେଖନ୍ତୁ, ଆମେ ବର୍ତ୍ତମାନ 60 ୟୁଏସଡିକୁ ଆମେ 60 ବିୟୁଏସଡିରେ ଆମେ ପରିଣତ କରିଦେଲେ। ତ ଏବେ ଆମେ ବ୍ୟାକ୍ କରିଯିବା। ତ ଆମ ଦେଖିଦେବା ଯେ ଆମ ପାଖରେ କେତିକି ଆସିଲା। ଆମେ ପୁଣି ୱାଲେଟ୍କୁ ଯିବା। ୱାଲେଟ୍କୁ ଗଲା ପରେ ସ୍ପଟ୍ ୱାଲେଟ୍ରେ ଆମେ ଦେଖିବା। ସ୍ପଟ୍ ୱାଲେଟ୍ରେ ଦେଖିବା। ଦେଖନ୍ତୁ, ମୋର 65 ଡଲାର ଥିଲା, ମୋର କଟିଯାଇଛି। ବର୍ତ୍ତମାନ ବିୟୁଏସଡି ହେଇଯାଇଛି 60। ତ ଏକୁ ହେଲା ପରେ ଆମେ ପୁଣି ଆମର ଟ୍ରଷ୍ଟ ୱାଲେଟ୍କୁ କେମିତି ପଠାଇବା, ତା'ର ପ୍ରକ୍ରିୟା କ'ଣ, ବାଇନାନ୍ସ କେମିତି ପଠାଇବା, ମୁଁ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍ ଆପଣମାନଙ୍କ ପାଖରେ ବିଷୟକୁ ରଖିବି। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath, Jay ପଲବାଇନ।